ప్రస్తుత కొత్త సన్ ఫ్లవర్ డిటర్జెంట్ కేక్. हल्दी मिशा क्षीर मो भाई को पे रखी दिली सी बदे पीवा को भूली जाई छंदी हेले क्षीर को त मुंडरे को बढ़ेलु आला ए पूरा बे बा आले तो कान बा ताजा है गन ना कोनो आमो कथा तते सुभुने ढाली घटना कौन कि बहुराणी माने तुम समस्त लक्ष्मी प्रतिमार रात सुंदरी हवा को टिके मन कले तो मुंड हलदी क्षीर ढाली होते आलो हे तोर जब सुंदरी हवा को एत मन है टे रहीगल सका कौ ब्यूटी पार्लर को जाकि सुंदरी हो था राति दीटारे ये समस्त निदर उठे कहीं से ठिया पाला कर देख बा शीत राति घोड़े घाड़े के सुंदर शोली तू एम गोटे चित्कार कल जे मो निद भांगी गला हे ए राति दीटारे किए शुंत ना एमती तमसा करती बा कौन आलो कहूनु चुप कर तुम माने मु पचार छी तते तो बापा कौन है मत थरे तो खोली की कह तुम तो पागल के भाया कहीं तते एम देखे बहुत कष्ट हो शुणत समस्ते सम्राट बाबू मो मुंडरे लगे सिंदूर को मु आज मो मुंडर धोईदे शुद्धि गले कौन कहलु आउ थे कहलु
मुझे सम्राट बाबू को शुद्धि आईटा ही सत सम्राट बाबू को शुद्धि माने नुह सम्राट बाबू मरी जाते हेलो हे सम्राट जदि मरी नाई तू केमी तक शुद्ध हो गलु ए नानी याको गां को आड़े बा याको गां रे बथे जियंता मनिस को शुद्धि होन औ थाबा पूर्वीनानी पुणी एक ही नाटक करजे कहते सम्राट बाबू बंची पागिल भाई खोजुले आज शुद्धि पड़े पुणी कहते सी मरी ना कौन बुझी मुझे यूर नुआ चाल नुहे तो पूर्वी नानी एमती कहवा पक्षर निश्चय किसी गोटे रहस्य अच्छी सी बोध आउ कि चाहते जोटा अन्न माने बुझी पार ना आपण माने टिके पार्टी बंद करंतु पूर्वी नानी का संगरे मु कथा हेबि नानी तमे जहा कल जहा करुच आमे माने केही किछि भी बुझी पारुनु तमे खोली के कुआ प्रकृत सतटा कौन कह नानी मु सम्राट बाबू को नारे रे पिंधि सिंदूर को सबुदिन धोदे आईटा ही सत मु समस्त को गोटे कथा जन दौ हे तो सम्राट बाबू बची थी पारे कि आज अस्तित्व मो कि भी मन रख कारण आज मुझे विधवा राय रंग आम कम पार्वती को घर विदा करने गोटे नुआ नाटक नुआ तो पारे किसी गोटे करोजना को भंडूर करने को हम ए पूर्वी एमती है ही पारी बनी मा
କରିବି? ତୁ କ'ଣ ଖାଲି ଏଇ ଘର ଲୋକଙ୍କ ଆଗରେ ମୁଣ୍ଡରୁ ସିନ୍ଦୁର ଧୋଇଦେଲେ ବିଧବା ହେଇଯିବୁ? ନାଇଁ ମ, ଦୁନିଆରେ ପୁଣି ଗୋଟେ ରୀତିନୀତି ନିୟମ ଅଛି ନା ନାଇଁ? ଶୁଣ, ରୀତିନୀତି ପୂଜା ପାଠ ବିଧି ଅନୁସାରେ ଏ ସାହି ଭାଇ ସବୁ ଲୋକଙ୍କ ଆଗରେ ତୁ ବିଧବା ହେଲେ ଯାଇ ଆମେ ଜାଣିବୁ ତୁ ବିଧବା ହେଲୁ। ଠିକ ଠିକ ଠିକ, ଏକଦମ ଠିକ କଥା କହିଛ ତମେ। ଆମେ ସବୁବେଳେ ଠିକ କଥା କହୁ ମୋ ନାନୀ, ଭୁଲ କଥା କହିବା ଆମ ଜାତକରେ ନାହିଁ। ହେଲେ କିଛି ଲୋକ ଅଛନ୍ତି ଆମକୁ ମିଛରେ ଭୁଲ ବୁଝନ୍ତି। ପୂର୍ବୀ ରୀତିନୀତି ଅନୁସାରେ ପୂଜା ପାଠ ହେଇ କାଲି ତତେ ବିଧବା କରାହବ। ତୁ ସମସ୍ତଙ୍କ ଆଗରେ ପ୍ରମାଣ କରି ଦେଖେଇବୁ ଯେ ସମ୍ରାଟକୁ ତୋ ମନରୁ ଆଉ ଦେହରୁ କାଢି ଫୋପାଡ଼ି ସାରିଛୁ। ଆଉ ଏଇଥିପାଇଁ ତତେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ସବୁ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି, କାରଣ ମୁଁ କାଲି ପବିତ୍ର ଥିଲି ଆଉ ଆଜି ବି ପବିତ୍ର ଅଛି। ଆଗକୁ କ'ଣ କରିବା ଯଦି ତମେ ଝିଅ ଭାବି ନ ପାରୁଛ ତାହେଲେ ମୁଁ ଏଠି ଖାଲିଟା କାହିଁକି ବସିବି? ମୁଁ ଯାଉଛି, ଏବେ ଯାହା କରିବା କଥା ମୁଁ କରିବି। କ'ଣ କହିଲୁ, ଖାଲିଟାରେ କାହିଁ ବସିବୁ? ନାଇଁ ଯା, ଦୌଡ଼ି ଡିଆଁ ଖେଳିବୁ। ହେ ପାର, ମୁଁ ଦେଖୁଛି ଆଜିକାଲି ତୋ ମୁଣ୍ଡରେ ବହୁତ ବୁଦ୍ଧି ଗଜରୁଛି। ହେଲେ ତୁ କ'ଣ ଭାବୁଛୁ, ବାଙ୍କ ବିହାରୀଠୁ ତୁ ବୁଦ୍ଧିରେ ବଳିଯିବୁ? ନାଇଁ ଲୋ ନାହିଁ। ହେଲେ ତୁ ପରା ମୋ ଆଗରେ କୁନି ଛୁଆ, ଏ ବାଙ୍କ ବିହାରୀ ଜାଗାରେ ପହଞ୍ଚିବାକୁ ହେଲେ ତତେ କେତେ ଯୁଗ ଲାଗିବ, ଯୁଗ ବୁଝିଲୁ? ପଶା ପାଲିର ଖେଳ ଏତେ ସହଜ ନୁହେଁ ଲୋ ପାର। ଗୋଟାଏ ଗୋଟାଏ ମୋହରାକୁ ମାରିବାକୁ ହେଲେ ଗୋଟାଏ ଗୋଟାଏ ନୂଆ ନୂଆ ଚାଲ ଚଲେଇବାକୁ ପଡ଼ିବ। ମୁଁ ମୋ ମୋହରା ଚଲେଇ ସାରିଛି, ଆଉ ରାଣୀ ମୋହରାକୁ ମାରିବା ପାଇଁ ମୁଁ ମୋ ଘୋଡ଼ାକୁ ରେଡ଼ି କରିସାରିଛି। ପାର ମାମୁଁ, ଆମେ କ'ଣ କରିବା ତମେ ତାହେଲେ ଭାବି ସାରିଛ? ଭାବିନି, ଆଉ ତୁ କ'ଣ ଭାବୁଛୁ ମୁଁ ଏଠି ମିଛଟାରେ ଭକୁଆଙ୍କ ଭଳିଆ ହଲ୍ଟିଂ କରୁଥିଲି? କାଲି ସକାଳେ ରୀତିନୀତି ଅନୁସାରେ ପୂର୍ବୀ ଶୁଦ୍ଧି ହେଇ ସମ୍ରାଟ ପାଇଁ ବିଧବା ହବ, ଆଉ ଏ କାମ କରିବ ଗୋଟାଏ ବ୍ରାହ୍ମଣ। ସେ ବ୍ରାହ୍ମଣଟା ହେଉଛି ମୋ ଲୋକ। କାଲି ସମସ୍ତେ ଦେଖିବେ, ଏ ପାଙ୍କ ବିହାରୀ ଇସାରାରେ ସେ ବ୍ରାହ୍ମଣ କେମିତି ପୂର୍ବୀକୁ
ନାଚେଇବ। ଏ ଭେଜା ଭିତରୁ ଯୋଉ ବୁଦ୍ଧିଟା ବାହାର କଲି କେମିତି ଲାଗିଲା? ଏଥିରେ କଣଟା ନୂଆ କଥା ରହିଲା ମାମୁଁ? ଏମିତି ବହୁତ ଟିଭି ସିରିଏଲ ଦେଖଉଛି। ତମେ ସେ ବ୍ରାହ୍ମଣକୁ ପଇସା ଦବ, ତାକୁ ମନ୍ତ୍ର ଭୁଲ ଭାଲ ପଢିବାକୁ କହିବ, ଆଉ ସିଏ ଭୁଲ ଭାଲ କର୍ମକାଣ୍ଡ କରିବ, ଏଇଆ ତ? ମାମୁଁ ମାଇଁ, ତମେ ଦି ଜଣ ଟିଭି ସିରିଏଲ ଦେଖି ଦେଖି ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ଟିଭି ସିରିଏଲ ଦେଖି ଖୁସି ହବାଟା ଭଲ, କିନ୍ତୁ ନିଜ ଅସଲି ଜୀବନରେ ଯଦି ସେଇ ବିଦ୍ୟାକୁ ବ୍ୟବହାର କରିବ ତାହେଲେ ତ ପୁରାପୁରି ଫସିବା। ତମେ ମାନେ କିଛି କରିପାରିବନି। ଏବେ ମୁଁ ଯାଉଛି, ଯାହା କରିବା କଥା ମୁଁ ଭଲରେ ଚିନ୍ତା କରି କରିବି। ଟିଭି ସିରିଏଲ ମୁଁ ଦେଖେ ନା ଲୋ, ତୋ ମାଇଁ ଦେଖେ। ତୋ ମାମୁଁ ମୁଣ୍ଡରେ କି ଭେଜା ଅଛି ତୁ କ'ଣ ସେ କଥା ଜାଣିନୁ? ଆରେ ବାଙ୍କ ବିହାରୀ କେବେ ଛୋଟିଆ ମୋଟିଆ ଯୋଜନା କରେ ନା। ତମେ ଦୁଇ ଜଣ ଯାକ କାନ ଖୋଲି ମୋ ଯୋଜନା ବିଷୟରେ ଶୁଣ। କାଲି ଶୁଦ୍ଧି କ୍ରିୟା ବେଳେ ବ୍ରାହ୍ମଣ ମୋ କଥା ଅନୁସାରେ ନୂଆ ରୀତିନୀତି ଆଉ ନୂଆ ନିୟମ ସବୁ ବାହାର କରିବ। ତାକୁ କେହି ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆମ ତିନି ଜଣଙ୍କୁ ତା କଥାରେ ହଁ ମାରିବାକୁ ପଡ଼ିବ। ପୂର୍ବୀ ତା ଜୀବନରେ ବହୁତ ଅଗ୍ନି ପରୀକ୍ଷା ଦେଇଥାଇ ପାରେ, ହେଲେ ଏ ପରୀକ୍ଷା ହବ ଗୋଟାଏ ନୂଆ ପ୍ରକାରର। ଆମ ବ୍ରାହ୍ମଣଙ୍କ କହିବା ଅନୁସାରେ କର୍ମ ବେଳେ ଗୋଟାଏ ଅଖଣ୍ଡ ଦୀପ ଜଳିବ, ଆଉ କ୍ରିୟାକର୍ମ ସମୟରେ ଯଦି ସେ ଦୀପ ଲିଭିଯାଏ ତାହେଲେ କ୍ରିୟାକର୍ମରେ ବାଧାବିଘ୍ନ ହବ। ସମସ୍ତେ ଜାଣିବେ ସମ୍ରାଟ ମରି ନାହିଁ, ବଞ୍ଚିଛି। ଦୁନିଆ ଆଗରେ ପୂର୍ବୀ ଆଉ ବିଧବା ହେଇପାରିବନି କି ଆମ ଜ୍ୱାଇଁ ବାବୁ ପାଖକୁ ଆଉ ଫେରି ଆସିପାରିବନି। ବନ୍ଦ କର, ହସିବା ବନ୍ଦ କର। ସେ ଦୀପ କି ଲିଭେଇବ? ଯଦି ସେ ଦୀପ ନ ଲିଭିଲା ତାହେଲେ ଆଲୋ ପାର, ତୋ ମୁଣ୍ଡରେ କୁଆଡେ ବହୁତ ବୁଦ୍ଧି ହେଇଗଲାଣି, ସେ ବୁଦ୍ଧି ଗୁଡାକୁ ଟିକେ କାମରେ ଲଗା। ସେ ଦୀପକୁ ଲିଭେଇବୁ ତୁ। ମୋତେ କ୍ଷମା କରିଦେ ମା, ସମ୍ରାଟ ବାବୁ ବଞ୍ଚି ଥାଉ ଥାଉ ମୁଁ ତାକୁ ଆଜି ମାରିଦେଲି। ତାଙ୍କ ନାଁରେ ପିନ୍ଧିଥିବା ସିନ୍ଦୁରକୁ ମୁଁ ଆଜି ଧୋଇଦେଲି ମା, ସେ ବଞ୍ଚି ଥାଉ ଥାଉ ମୁଁ ତାକୁ ଶୁଦ୍ଧି ହେଇଗଲି।
କିନ୍ତୁ ମା ମୁଁ ଯାହା ବି କରିଛି ମୋ ପରିବାର ପାଇଁ କରିଛି। ପରିବାର ରେ ହଜି ଯାଇଥିବା ସବୁ ଖୁସିକୁ ଫେରେଇ ଆଣିବା ପାଇଁ କରିଛି। ମୋ ସ୍ୱାମୀଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ କରିଛି ଆଉ ମୋ ସଂସାରକୁ ବଞ୍ଚେଇବା ପାଇଁ କରିଛି। ମୋ ସ୍ୱାମୀଙ୍କ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ତାକୁ ବହୁତ ହତାଦାର କରିଛି। ମୁଁ କରିଥିବା ସବୁ ଭୁଲକୁ ମୁଁ ସୁଧାରିବାକୁ ଚାହୁଁଛି ମା। ଯୋଉ ଭଲ ପାଇବାକୁ ମୁଁ ହରେଇ ଦେଇଛି ସେ ଭଲ ପାଇବାକୁ ମୁଁ ପାଇବାକୁ ଚାହୁଁଛି। ଆଉ ଆଜି ମୁଁ ଯାହା ସବୁ କଲି କେବଳ ସେଇଥିପାଇଁ କରିଛି।